ଜୟ ମୁଢ଼ି ଜଗନ୍ନାଥ ଖାଇବା। ସାଙ୍ଗମାନେ। ଦେଖ, ଆଜି ସକାଳେ ମୋ ସହିତ ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। ଠିକ୍ ଅଛି, ଝାଡ଼ୁ ମାରି ସାରିଲା ପରେ କିଛି ପରିବା ଚୋପା ବଳିଥିଲା, ସେଇଟା ସବୁ ନେଇ ଛାତ ଉପରକୁ ଗଲି। ତାପରେ ପାରାମାନଙ୍କୁ ଖାଇବା ପାଇଁ ଦେଲି ଚାଉଳ କିଛି ଆଉ ଯେଉଁ ବଳିଥିବା ଯେଉଁ ରୁଟି ଗୁଡ଼ା, ସେଗୁଡ଼ା ସବୁ ପକେଇଲେ। ଆଚ୍ଛା, କାଉ ବି ଆସିଛନ୍ତି ଆଜି। ହଁ, ମୋତେ ଦେଖି ସବୁ ଡରିଗଲେ। ହଁ, ସକାଳ ସକାଳ ଯାହା ମୁହଁ ବି ଦେଖିଲେ ଡରିବେ ହିଁ ଡରିବେ ପକ୍ଷୀମାନେ। କ'ଣ କରିବା? ଆଜି ଛାତ ଉପରେ କ'ଣ କ'ଣ ଫୁଲ ଫୁଟିଛି ଦେଖିବା। ଅରେଞ୍ଜ କଲର୍ ମନ୍ଦାର ଫୁଲ ଫୁଟିଛି ଗୋଟେ। ଆଚ୍ଛା, ହରଗୌରୀ ଫୁଲ ବି ଫୁଟିଛି, ହଳଦିଆ ମନ୍ଦାର ବି ଫୁଟିଛି। ହଁ, ତିନିଟା ଅଛି, ଚଳିବ। ଆଉ ପିଙ୍କ କଲର୍ ମନ୍ଦାର ଫୁଲ ବି ଥିଲା। ଆଉ ଏଇଟା ଧଳା ବୋଧେ, ଧଳା ଅପରାଜିତା ଥିଲା। ଏତିକି ଫୁଲ ମୋ ଛାତ ଉପରୁ ବାହାରିଲା। ସକାଳ ପାଣି ବି ଦେଇଦେବା ଗଛରେ ଭଲ, ନହେଲେ 4ଟା ବେଳେ ଦେଲେ ପୋକ ଲାଗିଯାଏ। ଏତିକି ସବୁ ଗଛ ଅଛି ମୋ ଛାତ ଉପରେ। ଓ ଗାଧା ଗଧି ସାରିଲା ପରେ ଠାକୁର ଘରେ ଯେହେତୁ ମା ପୂଜା ସାରି ଦେଇଥିଲେ, ମୁଁ ଖାଲି ଜୁହାର ପଳେଇ ଆସିଲି ରୋଷେଇ ଘରକୁ। ତାପରେ କିଛି ଝୁଡ଼ୁଙ୍ଗ, ଆଳୁ, ବାଇଗଣ ସେସବୁ ମିଶାଇ ମିଶାଇ ଭଜା କରିଦେଲି। ଜିରା ଯେହେତୁ ନଥିଲା, ଜିରା ଗୁଣ୍ଡ ନଥିଲା, ତାକୁ ଗୁଣ୍ଡ କରିଦେଲି ଆଉ ପକେଇଦେଲି ଆଉ ମୁଢ଼ି ସାଙ୍ଗରେ ଖାଇ